ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲ୍ଗୁଲା ନେ ଇଥୁନିରୁ ଫଟିଙ୍ଗ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ ଲୋକକଲା ସଂସ୍କୃତି ଗାଁ କୁମ୍ଭାରୀ ଠାନେ ପ୍ରସିଦ୍ଧି ଲାଭ କରିଥିବାର ନୂଆଖାଇ ଭେଟ 2021 ଆଜାଦ ଯୁବକ ସଂଘ କୁମ୍ଭାରୀ ତରଫୁ ପାଳନ କରାଯାଇଛି। ସକାଳେ କୋଶଲୀ ନାଟ୍ୟ ମହର୍ଷି ଭାରତୀୟ ନୃତ୍ୟ କଳାରେ ଶବ୍ଦ ନୃତ୍ୟ ପୁସ୍ତକର ଲେଖକ ଗୁରୁ ଭଗବାନ ସାହୁଙ୍କର ଟେଚୁନ ଫୁଲମାଲ ପିନ୍ଧେଇ ପୂଜା କରିଥିଲେ। ତାକର୍ ଲାଗି ଏଚ୍ ଇନୁ ନୂଆଖାଇ ତିହାର ଗୋଟିଏ ଦିନେ ପାଳନ କରାଯାଉଛି ଆରୁ ସରକାରୀ ହିସାବେ କ୍ୟାଲେଣ୍ଡରରେ ବି ଜାଗା ପାଇଛି ବୋଲି ସେମାନେ କହିବାର ସାଙ୍ଗେ ଭାବ ପ୍ରେମ ତ୍ୟାଗ ଆର୍ ଶ୍ରଦ୍ଧାର ପ୍ରତୀକ ଗୁରୁ ଭଗବାନ ସାହୁ ଥିଲେ ବୋଲି କହିଥିଲେ। ଭେଟ ସଭାର ମଙ୍ଗ ଧରିଥିଲେ ସଂଘର ମଙ୍ଗୁଆଲ ମନୋଜ ଦାସ ଆରୁ ମଚା ଚଲେଇଥିଲେ ସଚିବ ସୁମନ୍ତ ବାରିକ। ଦୁଇ ନମ୍ବର ସଭାକେ ନାଟ୍ୟ ବାଟକଢ଼ା ପାଟକରୁ ପ୍ରଦୀପ ସାହୁ ମଙ୍ଗ ଧରିଥିବାର ବେଲ୍କେ ନାଟ୍ୟ ବାଟକଢ଼ା ପାଟକରୁ ରାମଜୀ ପ୍ରଧାନ ମୁଖିଆ କୁନୁଆ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ ଓରଫ ଭାଗବତିଆ ମାଷ୍ଟ୍ରେ ଆଘର ମାଷ୍ଟର ତରଣୀ ସେନ ବୁଧିଆ ସମ୍ମାନିତ କୁନୁଆ ଲେକ୍ଚର ଡକ୍ଟର ପ୍ରତାପ ପ୍ରଧାନ ମୁଖିଆ କହକା ଭାବେ ଯୋଗ ଦେଇକରି ପଶ୍ଚିମ ଓଡ଼ିଶାର କୋଶଲ ବାହିକେ ଗୋଟିଏ ସୂତ୍ରେ ବାନ୍ଧି ରଖିଥିବାର ଲାଗି 1950 ସାଲୁ ଗୋଟିଏ ଦିନେ ନୂଆଖାଇ ଆସୁଛୁଁ ବୋଲି କହିଥିଲେ। ପରେ ଭଜନ କାର୍ଯ୍ୟକ୍ରମକେ ଚଲେଇଥିଲେ ସଂଘର ମଙ୍ଗୱାଲ ଆର୍ ସଚିବ ଦେବ ସେବାନନ୍ଦ ନାୟକ ରମେଶ ମାଝି ଧୀରେନ ସାହୁ ତୀର୍ଥବାସୀ ସେଠ ଗୋପବନ୍ଧୁ ସାହୁ ସଚିନ ମହାପାତ୍ର ଆଦି ସହଯୋଗ କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଚୌଟରକେ ମଝିରେ ମଝିରେ ଦେଉଥିବୁ ତୁ ଅନଲେଇ, ଜୁହାର ମା ଗୋ ସମଲେଇ।